ଆଏ ଶୁଣ ଆମର ସତ୍ୟ ଭଲ ଲୋକ ସେ ଫେର ବଦଳି ଯାଇକିରି ଏଇନା ଯଦି କିଏ ନବୀନ ପଟ୍ଟନାୟକ ସେ କେମିତି ଥାଙ୍କି ନା ଆଟାକ୍ କରୁଛନ୍ତି ତେଣୁ ସେ ବି ତାଙ୍କର ସବୁ ଗୋଟିଏ ଏମିତି ଅଭିନୟ କରନ୍ତି ଫେର ଯେତେବେଳେ ଟାଇଟ୍ ହେଇଯାଏ ଫେର ସିଧା ହେଇଯାନ୍ତି। ଚର୍ଚ୍ଚା ହେଉଛି ବିଜେଡି କଂଗ୍ରେସ ସରକାର କରିବେ ମିଶିକି ଚାରିଆଡ଼େ ହେଲା ହେଉଛି ଇଣ୍ଡିଆର ହବ ଇଣ୍ଡିଆରେ ଆପଣମାନେ ଶୁଣିଥାନ୍ତୁ ଜାନୁଆରୀ ସୁଦ୍ଧା ଇଣ୍ଡିଆ ମେଣ୍ଟ ଭାରତ ସରକାର କରିବ କାହିଁକି ନା କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ 50 ଥିଲେ ଏଥର 100 ଇଣ୍ଡିଆ ମେଣ୍ଟ 235 42 ଜଣ ଏକାଠି ହେଲେଣି ସବୁ ଦଳର ଏନ୍ଡିଏ ଛାଡ଼ିବେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବେ ଜାନୁଆରୀ ସୁଦ୍ଧା ସେଠି ହେଇଗଲେ ଏଠି ମନକୁ ନବୀନ କଂଗ୍ରେସ କମିଂ ଆଏ ଶୁଣ ଆମର ସତ୍ୟ ଭଲ ଲୋକ ସେ ଫେର ବଦଳି ଯାଇକିରି ଏଇନା ଯଦି କିଏ ନବୀନ ପଟ୍ଟନାୟକ ସେ କେମିତି ଥାଙ୍କି ନା ଆଟାକ୍ କରୁଛନ୍ତି ତେଣୁ ସେ ବି ତାଙ୍କର ସବୁ ଗୋଟିଏ ଏମିତି ଅଭିନୟ କରନ୍ତି ଫେର ଯେତେବେଳେ ଟାଇଟ୍ ହେଇଯାଏ ଫେର ସିଧା ହେଇଯାନ୍ତି। ଚର୍ଚ୍ଚା ହେଉଛି ବିଜେଡି କଂଗ୍ରେସ ସରକାର କରିବେ ମିଶିକି ଚାରିଆଡ଼େ ହେଲା ହେଉଛି ଇଣ୍ଡିଆର ହବ ଇଣ୍ଡିଆରେ ଆପଣମାନେ ଶୁଣିଥାନ୍ତୁ ଜାନୁଆରୀ ସୁଦ୍ଧା ଇଣ୍ଡିଆ ମେଣ୍ଟ ଭାରତ ସରକାର କରିବ କାହିଁକି ନା କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ 50 ଥିଲେ ଏଥର 100 ଇଣ୍ଡିଆ ମେଣ୍ଟ 235 42 ଜଣ ଏକାଠି ହେଲେଣି ସବୁ ଦଳର ଏନ୍ଡିଏ ଛାଡ଼ିବେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବେ ଜାନୁଆରୀ ସୁଦ୍ଧା ସେଠି ହେଇଗଲେ ଏଠି ମନକୁ ନବୀନ କଂଗ୍ରେସ କମିଂ।